ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜନ୍ମାଷ୍ଟମୀ ବ୍ରତ ଉପଲକ୍ଷେ ବନେଇବା ଚନ୍ଦ୍ରକାନ୍ତି ପିଠା। ଏ ପିଠାକୁ ବନେଇକି ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ, ନିଜେ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ କପ୍ ମୁଗ ଡାଲିକୁ 2ରୁ 3 ଘଣ୍ଟା ଭିଜେଇକି ନେବା। ତା ସହିତ ଗୋଟେ କପ୍ ଆମେ ଏଠି ଚିନି ନେବା, ଅଧା କପ୍ କଟା ନଡ଼ିଆ ନେବା। ନଡ଼ିଆ ବିନା ମଧ୍ୟ ଆପଣ ଏଇଟା ବନେଇ ପାରିବେ। ଗୋଟେ ବଡ଼ ଚାମଚ ଘିଅ ନେବା, 2ରୁ 3ଟା ଅଳେଇଚର ଗୁଣ୍ଡ ନେବା, ତା ସହିତ ନେବା ଅଳ୍ପ ଲୁଣ। ଏବେ ଆମେ ମୁଗ ଡାଲିକୁ ଭଲ ଭାବେ ଗ୍ରାଇଣ୍ଡରରେ ଦରଦରା କରିକି ଆମେ ୟାକୁ ବାଟି ନେବା। ଏବେ ଆମେ ଗ୍ୟାସ୍ ଉପରେ କଡ଼େଇ ବସେଇବା। ସେଥିରେ ଆମେ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଣି ଦେବା। ସେମ୍ କପ୍ରେ ମୁଁ ମେଜର୍ କରିକି ମୁଗ ଡାଲି ନେଇଥିଲି, ସେଇ ହିସାବରେ ଆମେ ଗୋଟେ କପ୍ ମୁଗ ଡାଲିରେ ଦେଢ଼ କପ୍ ପାଣି ଦେବା। ଏବେ ଆମେ ପାଣିକୁ ଭଲ ଭାବେ ଗରମ ହେବାକୁ ଛାଡ଼ିବା। ପାଣି ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଅଧା ଛୋଟ ଚାମଚ ଲୁଣ ଦେଇଦେବା, ଚିନି ମଧ୍ୟ ଦେଇଦେବା, ଆଉକୁ ଭଲ ଭାବେ ମିଶାଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ ଚିନି ଆଉ ଲୁଣ ଭଲ ଭାବେ ମିକ୍ସ ହେଇସାରିଛି। ଏବେ ଆମେ ଏଥିରେ ଅଳେଇଚର ଗୁଣ୍ଡ ଦେଇଦେବା, ତା ସହିତ ଘିଅ ମଧ୍ୟ ଦେଇଦେବା, ନଡ଼ିଆ କୋରା ମଧ୍ୟ ଦେଇଦେବା, ଆଉ ଆକୁ ମିଶାଇ ନେବା। ଆପଣ ବିନା ନଡ଼ିଆ କୋରାରେ ମଧ୍ୟ ପିଠାକୁ ବନେଇ ପାରିବେ। ଏବେ ଆମେ ଏଥିରେ ପୂର୍ବରୁ ବାଟିକି ରଖିଥିବା ମୁଗ ବଟା ଦେଇଦେବା, ଆଉ ଆକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଆମେ ଭଲ ଭାବେ ଜନ୍ତି ନେବା। ତ ଏଇଠି ଆପଣ ଦେଖିପାରୁଛନ୍ତି ମୁଗ ବଟା ଏକଦମ ବହଳିଆ ହେଇ ଆସିଲାଣି। ଏଇଟା ପୁରା ଭଲ ଭାବେ ଜନ୍ତି ହେବା ପାଇଁ 5ରୁ 7 ମିନିଟ୍ ଟାଇମ୍ ନେଇଥାଏ। ଆପଣ ଆକୁ ଲୋ ଫ୍ଲେମ୍ରେ ହିଁ ଜନ୍ତିବେ। ଦେଖନ୍ତୁ, ତ ଏଇ ଷ୍ଟେଜ୍ରେ ଆମେ ଏବେ ମୁଗ ବଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିବା ପୂର୍ବରୁ ପ୍ଲେଟ୍କୁ ଆମେ ପ୍ରଥମେ ଘିଅରେ ଭଲ ଭାବେ ଗ୍ରୀସ୍ କରି ନେବା। ଏବେ ଆମେ ଏଥିରେ ଜନ୍ତୁଣି ଦେଇଦେବା, ଆଉ ଜନ୍ତୁଣିକୁ ଗରମ ଗରମ ହିଁ ଆମେ ୟାକୁ ପ୍ଲେଟ୍ରେ ଭଲ ଭାବେ ଏହିପରି ଭାବରେ ଖେଳେଇ ନେବା। ଯଦି ଆପଣ ଏଇଟାକୁ ଥଣ୍ଡା ହେଲା ପରେ କରିବେ, ଏଇଟା ବିଣ୍ଡା ବିଣ୍ଡା ହେଇଯିବ। ତ ଆମେ ୟାକୁ ଗରମରେ ହିଁ ଏହିପରି ଭାବରେ ଆକୁ ପୁରା ପ୍ଲେଟ୍ରେ ଏହିପରି ଭାବରେ ଆମେ ସ୍ପ୍ରେଡ଼୍ କରି ନେବା, ଆଉ ଏଇଟା ଥଣ୍ଡା ହେଲା ପରେ ଆମେ ୟାକୁ ପିସ୍ ପିସ୍ କରି କାଟି ନେବା। ତ ଦେଖନ୍ତୁ, ଥଣ୍ଡା ହେଲା ପରେ ମୋ ପିଠାକୁ ଏହିପରି ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ତେଲରେ ଫ୍ରାଏ କରିବା। ସେଥିପାଇଁ ପୂର୍ବରୁ ମୁଁ ତେଲକୁ ଭଲ ଭାବେ ଗରମ କରିକି ନେଇଛି। ଏବେ ଆମେ ପିଠା ଗୁଡ଼ିକ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଆଉ 8ରୁ 10 ମିନିଟ୍ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବା। ତ ଏଇଠି ଆପଣ ଦେଖିପାରୁଥିବେ ପିଠାର କଲର୍ ଏକଦମ ଚେଞ୍ଜ ହେଇସାରିଛି, ଆଉ ବଢ଼ିଆ ଲାଲ କଲର୍ ଆସିସାରିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ତକ ପିଠା ମଧ୍ୟ ଆମେ ଏହିପରି ଭାବରେ ଛାଣି ନେବା। ତ ଆପଣ ଦେଖିପାରୁଛନ୍ତି ଏ ପିଠାର ରେସିପି ବହୁତ ସହଜ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ପିଠାକୁ ପାଖରୁ ଦେଖାଉଛି। ଏବେ ଆମର ରେଡ଼ି ହେଇସାରିଛି ଚନ୍ଦ୍ରକାନ୍ତି ପିଠା। ମୁଁ ଆପଣମାନଙ୍କୁ ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି। ଏଇଟା ଭିତରୁ ବହୁତ ହି ସଫ୍ଟ ଆଉ ଉପରୁ କ୍ରିସ୍ପି। ଏ ପିଠା ଏକଦମ ହାଲକା ମିଠା ଲାଗିଥାଏ, ଖାଇବା ପାଇଁ ବହୁତ ସୁଆଦିଆ। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।